ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଭାସ୍କର। ଏ ମୋର ନୂଆ ବ୍ଲଗ। ଆଜି ମୁଁ ଆପଣଙ୍କୁ ଦେଖେଇବି ଏମିତି କିଛି ଦୃଶ୍ୟ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଏକ ଏମିତି ସ୍ଥାନକୁ ଯାହାକୁ ନେଇ ରହିଛି ଅନେକ ଅଜଣା ତଥା ରହସ୍ୟ। ଏହା ହେଉଛି ବୃଦ୍ଧ ମନ୍ଦିର, କାହିଁକି ନା ଏ ମନ୍ଦିରକୁ ରହସ୍ୟମୟ କୁହାଯାଏ। କ'ଣ ଅଛି ଏଠାରେ ଲୁଚିଥିବା ସତ୍ୟ, ଜାଣନ୍ତୁ। ଆଜି ଏହି ରହସ୍ୟକୁ ଖୋଲିବା। ସିଧା ମନ୍ଦିର ଭିତରେ ପ୍ରବେଶ କଲା ପରେ ଅଦ୍ଭୁତ ଓ ଆଶ୍ଚର୍ଯ୍ୟକୁ ଅନୁଭବ। ମନ୍ଦିର ଭିତରେ ଅପୂର୍ବ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେବେ। ସିଧା ପ୍ରବେଶ କରିବା ଭିତରକୁ। ଦେଖନ୍ତୁ ଏହି ଦୃଶ୍ୟ, ମନ୍ଦିର ଭିତରେ ଅଦ୍ଭୁତ ଅନୁଭବ। ଆସନ୍ତୁ ବୁଲିବା ଓ ବୁଦ୍ଧ ମନ୍ଦିରର ରହସ୍ୟ। ବୁଦ୍ଧ ମନ୍ଦିର ଏହି ଅଦ୍ଭୁତ ଅନୁଭବ। ରାତିରେ ନିରବତା, ହାଲୁକା ପବନ ଓ ଶବ୍ଦ। ଏହା ପୁରୁଣା ମନ୍ଦିର ଯାହାକୁ ନେଇ ରହିଛି ଅନେକ ଅଜଣା କାହାଣୀ। କୁହାଯାଏ ବୁଦ୍ଧ ମନ୍ଦିର ଅଟେ କିଛି ଅଲୋକିତ ଘଟଣା, କିନ୍ତୁ ସତ୍ୟ କାହାଣୀ। ଆଜି ଆମେ ପହଞ୍ଚିଛୁ ସେହି ରହସ୍ୟ ସ୍ଥାନକୁ। ଚାଲନ୍ତୁ ଖୋଜିବା ଏହାର ପଛରେ ଥିବା ସତ୍ୟ। ଏହି ମନ୍ଦିର ବିଷୟରେ ଆପଣଙ୍କୁ ଶୁଣିଛନ୍ତି କି? କୁହାଯାଏ ରାତି ହେଲେ ଏଠାରେ ଶୁଣାଯାଏ ଅଜଣା ପଦଚାରଣର ଶବ୍ଦ। ଯିଏ ଆସେ ଏଟାକୁ, କଣ ସତରେ ଏଠାରେ ଅଟେ କିଛି ଅଦ୍ଭୁତ ଘଟଣା? ଏହା ହେଉଛି ବୌଦ୍ଧ ମନ୍ଦିର ଯାହାକୁ ନେଇ ରହିଛି ଅନେକ ଭୟଙ୍କର କାହାଣୀ। ଆଜି ଆମେ ଖୋଜିବୁ ସତ୍ୟ ଓ କଳ୍ପ ମଧ୍ୟରେ ଥିବା ତଫାତ୍। ଚାଲନ୍ତୁ ଆରମ୍ଭ କରିବା। ରାତି ହେଲେ ଏଇଠି ସ୍ଥାନକୁ ସମ୍ପୂର୍ଣ୍ଣ ବଦଳିଯାଏ। ଚାରିପଟେ ନିରବତା, କେବଳ ପବନର ହାଲୁକା ଶବ୍ଦ। କୁହାଯାଏ ବୌଦ୍ଧ ମନ୍ଦିରର ରାତି ସମୟରେ ଶୁଣାଯାଏ ଅଜଣା କେହି ଅଛନ୍ତି ଏଠାରେ, ଦେଖାଯାଏ ଅଜଣା ମାୟା। ଆଉ କେହି କହନ୍ତି ଏହା ସବୁ କେବଳ ଗଳ୍ପ। କିନ୍ତୁ ସତରେ କଣ ଲୁଚି ଏହି ପୁରୁଣା